ଆଜ୍ଞା, ମୁଁ ସବୁ ନ୍ୟୁଜ୍ରେ ଦେଖିଲି, ଆଉ ମୋବାଇଲ୍ ଜାଗାରେ ସାନ ସାନ ମୋବାଇଲ୍ ଜାଗାରେ ଯିଏ ସେମିତି କହିଲେ ତୁମ ପୁଅକୁ ବାୟା ୱାର୍ଡ଼ରେ ଯାଇନି କରିଥିଲେ ବୋଲିକରୁ, ସେ ତ ଭଲ ପିଲାଟା, ମୋ ପିଲାକୁ କେଣି ରଖିଲେ ବୋଲି ମୁଁ ଟିକେ ଦୁଃଖ କରିକି ଆଇଲି ଆଉ। ତା ତୁଲେ ଦେଖିଲି ଭଲ ଅଛି, ଇଆଡ଼େ ବାୟା ୱାର୍ଡ଼ରେ ଯାଇନି କରିଛନ୍ତି, ଏଇଟା ମୁଁ ଟିକେ ବେଶୀ ଦୁଃଖ କରୁଛି ଆଉ। କିଏ କରୁଛି ନା ମୁଁ କ'ଣ ଜାଣିଛି, ଦେଖିଲି ତ ଟିଭି ମୋବାଇଲ୍ ଜାଗାରେ ସମାଜରେ ଲେଖା ହେଇଛି, ସେଇଟା ଆଗା ଆଶ୍ଚର୍ଯ୍ୟ ହେଇକି ମୁଁ ଆସିଲି ଆଉ। କ'ଣ ଆସି ଦେଖିଲି, କଥା ହେଲେ କଥା ହେଲି, ଭଲ ଅଛି। କ'ଣ କହିଲି ବାବା? ହଁ, ତମେ କିଛି ଦୁଃଖ କରୁନ, ମୋତେ କେତେ ଦିନ ଏଇଟା ସବୁ ଯୁଗ ଅଛି ବୋଲି ଏମିତି କହୁଛି ପୁଅ ଆଉ। ଆଚ୍ଛା, ଆଉ କ'ଣ କହିଲେ ସବୁ? ଆଉ କ'ଣ କହିଲେ, ତମେ କିଛି ମନ ଖରାପ କରିବାକୁ ହେବନି, ମୋତେ ଜଗନ୍ନାଥ ଆଗା ସା ଅଛନ୍ତି ବୋଲି କହୁଛି। ତମେ କିଛି ଦୁଃଖ କରୁନ, ମୋତେ ଜଗନ୍ନାଥ ସା ଅଛନ୍ତି ବୋଲି ପୁଅ କହୁଛି। ମୁଁ ଆଉ କିଛି ପଚାରିନି ତାକୁ, ଦେଖିକି ତ ମୋତେ ବେଶୀ ଦୁଃଖ ଲାଗିଲା, ମୁଁ କାନ୍ଦିକିରି ବସି ଆଗା। ମୁଁ ବାହାରକୁ ବାହାରି ପଡ଼ୁ ବାପା ବେଳକୁ କହିଲା, ଏଠି କେବେ ବାହାରିବି ନା, ମୁଁ କେମିତି ଜାଣିବି ଏମିତି ବୋଲି କହୁଛି ଆଉ। କେଉଁଠି ମୁଁ ଅପେକ୍ଷା କରିକି ରହିପାରିବି ବାପା, ଏଠି ମୁଁ କେଉଁଠି ରହିବି, ବୃଦ୍ଧ ଲୋକ କେଉଁଠି ରହିବି, କ'ଣ କରିବି? କ'ଣ ସରକାରଙ୍କୁ କହିବେ? ସରକାରକୁ କ'ଣ କହିଲେ, ଭଲ ପିଲା ତ କାହିଁକି ଏମିତି କଲେ, ମୋର କାହିଁରେ ଲଢ଼ିବାକୁ ମୋର ଶକ୍ତି ନାହିଁ, ମୁଁ ନିରୀହ ଲୋକ, ଆପଣ ଆଗା ଯାହା କରିବେ କରିବେ, ନହେଲେ ସେ ଜଗନ୍ନାଥ ଯାହା କରିବେ କରିବେ। କିଏ ଫସେଇଲା ମୁଁ କେମିତି ଜାଣିବି? ହଁ, ପାଗଳ ୱାର୍ଡ଼ ଯଦି ଭର୍ତ୍ତି କଲେ ବୋଇଲେ ସେ ତ ଆମେ ତୁଲେ ଭଲରେ ଏବେ କଥାବାର୍ତ୍ତା ହେଉଛି, ମୁଁ କେମିତି ଜାଣିବି? ହଁ, କିଏ କରିଛି ମୁଁ ଜାଣିଛି କି ବାପା? ଆଉ ଯେଉଁ ଜେଲ୍କୁ ନେଲେ, କିଛି ଦୋଷ କରିନାହାନ୍ତି ସିଏ, ସେ ଠାକୁରଙ୍କ ପାଇଁ କାମ କରୁଥିଲେ, ତାଙ୍କୁ ଜେଲ୍ରେ ଭର୍ତ୍ତି କରିଥିଲେ, ଦୁଇ ମାସ ଧରିକି ଜେଲ୍ରେ ରଖିଲେ, ଆକୁ କେମିତି ଦେଖୁଛନ୍ତି ଆପଣଙ୍କ ବାପା ହିସାବରେ? ହଁ, ସିଏ କେଉଁଟା ହେଲେ କେବେ ହେଲେ ସତ ଘଟଣା କହିବ, ଅନ୍ୟ କଥାକୁ ଯିବନି, ହେଲେ ଆଜିକାଲି ସତ କହିଲେ ଯାହା ପାଖରେ ହେଲେ ଶତ୍ରୁ ଜାଣିଲେ, ଜଣେ ଦୋଷ କାମଟି କରୁଥିବେ ହେଲେ ତାକୁ ସେ ଭଗବାନ ବୁଝିଲେ, ଆମେ ତାକୁ କହିବା ବେଳେ ତ ତା'ର ରାଗ ନା, ଜଣେ ଦୋକାନ ଖଣ୍ଡେ କରୁଛି ତାକୁ ତ ଦୋକାନ ଏଠି କରିବାକୁ ହେବନି ବୋଇଲେ ସେ ରାଗିବ ଆକା ନା, ଆଉ ତାଙ୍କେ ମନ୍ଦିରରେ କ'ଣ କଲେ, ହେଲେ ମନ୍ଦିର ଲୋକ ତାଙ୍କେ ତାଙ୍କେ ବୁଝନ୍ତି, ନହେଲେ ସେ ଜଗନ୍ନାଥ ଇଏ କହିବାର ଏକା ମାଡ଼ ଖାଇଲା, ଆମେ କେଉଁଟା କହିଲେ ଶୁଣିବେନି, ମୁଁ ଅନ୍ୟାୟକୁ ଯିବିନି, ନ୍ୟାୟ ଛାଡ଼ିବିନି ବୋଲି କହୁଛି ପୁଅ। ତାହେଲେ ଯଦି ସତ୍ୟ ଆଉ ଅନ୍ୟାୟ କଥା କହିବ ତାହେଲେ ତାକୁ ଏମିତି ଭୋଗିବାକୁ ପଡ଼ିବ। ହଁ, ବାବା ତ ସବୁବେଳେ ଠାକୁରଙ୍କ ପାଇଁ କାମ କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, କିନ୍ତୁ ତାଙ୍କୁ ଜେଲ୍ ଦେଖିବାକୁ, ହଁ ଦୁଃଖ ଲାଗୁଛି। ସବୁବେଳେ ସିଏ ସତ କଥାରେ ଚାଲିବ, ଦେବତା ଜଗନ୍ନାଥଙ୍କୁ ତାର ପୁରା ବିଶ୍ୱାସ, ସିଏ ଅନ୍ୟ କେଉଁଠି ଟିକେ ଅନ୍ୟାୟ ଦେଖିଲେ ସହିବନି, ସେଥିପାଇଁ ସେ ଜେଲ୍ ଭୋଗିବାକୁ ପଳା। ହେଲେ ଆମର ତ ସବୁ ସେ ଗୋଟେ ବାବୁ, ଆମେ ବୁଢ଼ାବୁଢ଼ୀ କାନ୍ଦି ବୁବେଇକି ରହିଛୁ ଆଉ। ବ୍ରହ୍ମପୁରରୁ ଆସିଲୁ, ହଁ, ଦେଖିଲା ପରେ ଟିକେ ମନ ସନ୍ତୋଷ ଲାଗିଲା, ଭଲ ଅଛି, ଭଲରେ କଥାବାର୍ତ୍ତା ହେଲା। ତ ହଁ, କିଏ କରୁଛି ସେ ଭଗବାନ ଜାଣିବେ, ଆଉ ମୁଁ କାହାକୁ ଦେଖିଛି କି ବାପା କହିପାରିବି ଯେ।